ନମସ୍କାର ଓଡ଼ିଶା। ତ ଚାଲନ୍ତୁ ଜାଣିବା ଆଜିର 20ଟି ବଡ଼ ମୁଖ୍ୟ ଖବର। ସୁଭଦ୍ରା ଯୋଜନା, ରାସନ କାର୍ଡ, ସିଏମ୍ କିଷାନ, ଆବାସ ଯୋଜନା, ପିଏମ୍ କିଷାନ, ଇଶ୍ରମ କାର୍ଡ, ଆୟୁଷ୍ମାନ କାର୍ଡ, ଭତ୍ତା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଓଡ଼ିଶା, ଦେଶ ବିଦେଶ ପ୍ରତି ଖବର ସର୍ବପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନ କରି ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କଡ଼ ଲେଉଟାଉଛି ମୌସୁମୀ, ଏହି ଚାରୋଟି ଜିଲ୍ଲାରେ ପ୍ରବଳ ଛେଚିବ। ରାଜ୍ୟରେ ପୁଣି ପ୍ରବଳ ବର୍ଷା ହେବ। ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 7 ଦିନ ଯାଏ ରାଜ୍ୟରେ ବର୍ଷା ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗଜପତି, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା। ଅବଶିଷ୍ଟ ଜିଲ୍ଲାଗୁଡ଼ିକ ପାଣିପାଗ ବିଭାଗର ୱାର୍ଣ୍ଣିଂ ଜାରି ରହିଛି। ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ। 18 ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପାଣିପାଗ ବିଭାଗର ସୂଚନା। ଏପଟେ ଦକ୍ଷିଣ ବାଂଲାଦେଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଦ୍ୱାରା ଏକ ଟ୍ରପ୍ ଲାଇନ୍ ଦକ୍ଷିଣ ଓଡ଼ିଶା ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 20 ଫୁଟ ତଳକୁ ଖସିଲା ଟ୍ରକ୍, ଡ୍ରାଇଭର ଗୁରୁତର। 20 ଫୁଟ ତଳକୁ ଖସିଲା ଟ୍ରକ୍। ରାୟଗଡ଼ାର ଚାନ୍ଦଲି ଥାନା ମୁକୁନ୍ଦପୁର ଘାଟିରେ ଘଟିଯାଇଛି ଏହି ବଡ଼ ଧରଣର ଦୁର୍ଘଟଣା। ଏହି ଘାଟିରେ ବସ୍ ନିଜର ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଯାଇଛି, ଯେଉଁଥିରେ ଡ୍ରାଇଭର ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, 314 ବ୍ଲକରେ ବୁଲି। ଗୁରୁବାର ରାଜ୍ୟସ୍ତରୀୟ ବିକାଶ ବାହନରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଏହା ଜୁନ 21 ଯାଏଁ ଗଡ଼ିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରୀ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିବା। ରାଜ୍ୟରେ 314ଟି ବ୍ଲକରେ ଏହି ବିକାଶ ବାହନ ବୁଲିବ। ଏଥିସହିତ 5 ମହାନଗର ନିଗମ, 115 ପୌରାଞ୍ଚଳରେ ବି ଏହି ଯାନ ବୁଲି ସଚେତନ କରିବ। ପରବର୍ତ୍ତୀ ଖବର, ଆଇଇଡି ବିସ୍ଫୋରଣରେ ସିଆରପିଏଫ ଯବାନ ଶହୀଦ, ସ୍ୱତନ୍ତ୍ର ବିମାନ ଯୋଗେ ଶହୀଦଙ୍କୁ ନିଆଯିବ ରାଞ୍ଚି। ଆଇଇଡି ବିସ୍ଫୋରଣରେ ସିଆରପିଏଫ ଯବାନ ଶହୀଦ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା। ବାଙ୍କପଥରେ ଖଣିପାଖ ସରଣ୍ଡା ଜଙ୍ଗଲରେ ଏହି ବିସ୍ଫୋରଣ ହୋଇଥିବା ସୂଚନା। 12 ଦିନରୁ ଅଧିକ ଦିନ ହେବ ସ୍ଥାନୀୟ ଅଞ୍ଚଳରେ ବିସ୍ଫୋରକ ଅପରେସନ ଜାରି ଥିଲା। ଏହି ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ ହୋଇଥିବା କୁହାଯାଇଛି। ସ୍ୱତନ୍ତ୍ର ବିମାନରେ ରାଉରକେଲା ବିମାନ ବନ୍ଦରରୁ ରାଞ୍ଚିରେ ଶହୀଦଙ୍କ ମରଶରୀର ନିଆଯିବ। ପରବର୍ତ୍ତୀ ଖବର, ଭୂତଙ୍କ ଆଡ୍ଡାସ୍ଥଳୀ, ରୁହନ୍ତି 30ରୁ ଅଧିକ ଭୂତ, ଭୁଲରେ ବି ଯାଆନ୍ତୁନି ନଚେତ୍। ରୁହନ୍ତି 30ରୁ ଅଧିକ ଭୂତ, ରାତି ହେଲେ ସବେ ଚାଲିବା ଶବ୍ଦ। ଭୂତଙ୍କ ଆଡ୍ଡାସ୍ଥଳୀ କହିଲେ ବ୍ରିଟେନର ଗ୍ଲାଷ୍ଟନବରୀକୁ ବୁଝାଏ। ଏହାକୁ ବ୍ରିଟେନର ରହସ୍ୟମୟ ରାଜଧାନୀ କୁହାଯାଉଥିବା ବେଳେ ଏଠାରେ ଅନେକ ସ୍ଥାନ ଅଛି ଯାହା ଭୂତ ସହିତ ଜଡ଼ିତ। ସମସ୍ତଙ୍କର ଭିନ୍ନ ଭିନ୍ନ କାହାଣୀ ମଧ୍ୟ ରହିଛି। 500 ବର୍ଷ ପୁରୁଣା ଜର୍ଜ ଆଣ୍ଡ ପିଲଗ୍ରିମ୍ ଇନ୍ ପ୍ରାଚୀନ ଜଙ୍ଗଲ ପାଇଁ ବେଶ ଜଣାଶୁଣା, କିନ୍ତୁ ଏହାକୁ 30 ଭିନ୍ନ ଭିନ୍ନ ଭୂତଙ୍କ ଆଡ୍ଡାସ୍ଥଳୀ ଭାବରେ ଦର୍ଶାଯାଏ। ସେମାନଙ୍କ ମଧ୍ୟରୁ ଜଣେ ହୁଡ୍ ପିନ୍ଧା ସନ୍ନ୍ୟାସୀ ସବୁଠାରୁ ଭୟଙ୍କର। କୁହାଯାଏ ଯେ ଏହି ସନ୍ନ୍ୟାସୀ ଜଣେ ମହିଳାଙ୍କୁ ପ୍ରେମ, କିନ୍ତୁ କୌଣସି ଅପରାଧ କାରଣରୁ ସେ ଏଠାରେ ଆତ୍ମହତ୍ୟା କରିଥିଲେ। ଏହି ଦିନଠାରୁ ତାଙ୍କର ଭୂତ ଏଠାରେ ଘୂରି ବୁଲୁଛି। ପରବର୍ତ୍ତୀ ଖବର, କଟକ ଓ କେନ୍ଦ୍ରାପଡ଼ାକୁ ବ୍ୟାପିଲାଣି ଡାଇରିଆ। କେନ୍ଦ୍ରାପଡ଼ାରେ ଜଣଙ୍କ ମୃତ୍ୟୁ ସୂଚନା। ବ୍ୟାପୁଛି ଡାଇରିଆ। ଯାଜପୁର ପରେ ଏବେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପିଥିବା ଅଭିଯୋଗ ହୋଇଛି। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଇଛି। ମୃତକ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତର ଶ୍ୟାମସୁନ୍ଦରପୁରର ସଜନୀ ମଲ୍ଲିକ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସେ ଗତକାଲି ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବିଳମ୍ବିତ ହୋଇ ରାତିରେ ତାଙ୍କ ମୃତ୍ୟୁ ହୋଇଛି। ତାଙ୍କ ସାନପୁଅ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଟକ ମେଡିକାଲରେ ଚିକିତ୍ସିତ ଅଛନ୍ତି। ସେହିପରି କଟକ ଜିଲ୍ଲାକୁ ବ୍ୟାପୁଛି ଡାଇରିଆ। ଜାଙ୍କି ଗୋଳପୁର ଗାଁରେ ଡାଇରିଆ ଆକ୍ରାନ୍ତର ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଗାଁରେ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 13 ଜଣ ଆକ୍ରାନ୍ତରେ କଟକ, ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଏ ଥିଲା ଆଜିର 20ଟି ବଡ଼ ମୁଖ୍ୟ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି ହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଖବର ସର୍ବପ୍ରଥମେ ଜାଣିପାରିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।